ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ନମିତା ଅପ୍ସରେ ଚ୍ୟାନେଲରେ ଦେଖନ୍ତୁ। ଆଉ ଏବେ ଆମେ ଏମାନେ ଖାଇସରେଇଲେ, ଏବେ ମୁଁ ବାବୁକୁ ଶୁଆଇଲି, ଏବେ ମୁଁ ବି ଭାତ ଖାଇବି। ଏମାନେ ପାଠ ଟିକେ ପଢ଼ିଲେ ଆଉ ପଢ଼ିଲେନି, ଏବେ ଏମାନେ ପାଠ ଟିକେ ପଢ଼ିବେ ଆଉ ମୁଁ ଭାତ ଖାଇବି। ଏମାନେ ଏମିତି ଖାଇକିନା ରଖିଛନ୍ତି, ଏଟା ବି ସଫା କରିବାର ଅଛି। ହେଲେ ସିଆଡ଼େ ଅନ୍ଧାର ଅଛି, ଲାଇଟ୍ ବି ଆଜି ମୁଁ ଯାଇଥିଲି ମାଲକାନଗିରିକୁ, ହେଲେ ମୁଁ ଲାଇଟ୍ ଆଣିପାରିଲି ନାହିଁ, କାହିଁକି କାଲି ଆଉ ଥରେ ଯିବି ବଜାର କରିବା ପାଇଁ, ସେତେବେଳେ ମୁଁ ଆଣିବି ଲାଇଟ୍ଟା। ଆମର ପିଣ୍ଡା ପୁରା ଅନ୍ଧାର ହେଇକିନା ଅଛି ବାରଣ୍ଡାଟା। ଆମର କରେଣ୍ଟ ବି ପୁରା ସେ ବାରଣ୍ଡାରେ ପୁରା ଅନ୍ଧାର ହେଇକିନା ଅଛି, ସେଠି ଲାଇଟ୍ ଆଣିବାର ଅଛି। ଏଠି ବି ଦୋକାନ ଅଛି, ହେଲେ ଆମେ ଏଠିରୁ ଆଣୁନୁ, କାହିଁକିନା ଏଠି ସେ ଧଳାଟା ମିଳିବ ନାହିଁ, ହଳଦିଆଟା ମିଳିବ, ସେଟାରେ କରେଣ୍ଟ ବେଶୀ ଟାଣିବ, ବିଲ୍ ବି ବେଶୀ ଆସୁଛି, ସେଥିପାଇଁ ସେଟା ଆଣିବ ନାହିଁ, ବଜାରରୁ ଯାଇକିନା ହିଁ ଆଣିବ। ଏବେ ମୁଁ ଭାତ ଖାଇବି। ଇଆଡ଼େ ବସେ ତୁ ବାବୁ, ମୁଁ ଭାତ ଖାଉଛି। ପାଠ ପଢ଼ିଦେବ, ପାଠ ପଢ଼ୁଛି। ଆମର ଅଡ଼ୁଆ ଚାଉଳ, ଅଡ଼ୁଆ ଚାଉଳ ଖାଉଛୁ ଆମେ, କାହିଁକିନା ଉଷୁନା ଚାଉଳ ମୁଁ ସିଝେଇନି, ସିଝେଇଲେ ସିଝାଉଛି ଆପଣଙ୍କୁ ଦେଖେଇବି ଅଡ଼ୁଆ ଚାଉଳ। ଆଉ ସିଝେଇ ଆମେ ଆଜି ଲାଉ ଆଉ ଟମାଟୋ ଦେଇକିନା ଭଜା କରିଛୁ, ସେଟା ହିଁ ଖାଇବୁ। ଟିକେ ପୁଣି ରାଗ ହେଇଛି ଆମର ଲାଉ ତରକାରୀଟା। ଆମେ ଆଉ ଟିକେ ହେଲେ ଥଣ୍ଡା ହେଇଯିବ, ଖାଇ ହେବନି, ଆମେ ଗରମ ଗରମ ହେଇକିନା ମୁଁ ଖାଇଦେବି। ଏମାନେ ଖାଇସାରିଲେ, ବାବୁଟା ବି ଶୋଇଲା। ଆଉ ସିଆଡ଼େ ମୁଁ ଗେଟ୍ ବି ବନ୍ଦ କରିନି, ଗେଟ୍ ବନ୍ଦ କରିବି। ରାଗ ହେଇନି ତ ବାବୁ? ରାଗ ହେଇନି, ଭଲ ଲାଗୁଛି। କାଲି ଧାନ ଗଛର ଆଣିକିଣୁ ଆମେ ବଜାର ବି କରିନୁ, ଏମିତି ଏକା ଖାଇ ହେଉଛି। ମୁଁ ସକାଳେ ଲାଉ ଆସିଥିଲା ଲାଉ ବାଲା, ମୁଁ ଲାଉ ବାଲା 20 ଟଙ୍କା ଫିସ୍ ହେଲା, ସେଟା କିଣିଛି, ଆଉ ଟମାଟୋ ଟିକେ ଥିଲା। ଟମାଟୋ ରୋଷେଇ କରିଦେ। ଆମର ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି ହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ଆମ ଆପଣ ଆପଣ ଏତିକି ନେଇ ଆମର ଭିଡ଼ିଓଟାକୁ ଶେଷ କରୁଛୁ।